ପିଲାମାନେ, ମୁଁ ତୁମକୁ ମୋର ପୂର୍ବ ଭିଡ଼ିଓରେ କହିଥିଲି ଯେ ଯେହେତୁ ଆମେ ଓଡ଼ିଶାର ଲୋକ, ଓଡ଼ିଆ ଆମର ମାତୃଭାଷା, ତାହେଲେ ଆମେ ଆଜି ଓଡ଼ିଆ ବିଷୟରୁ ପାଠ ଆରମ୍ଭ କରିବା। ଆଉ ଏଇଟା ମଧ୍ୟ କହିଦେଇଥିଲି ଯେ ଅଷ୍ଟମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ଅଧ୍ୟାୟରୁ ଆମେ ଆଜି ପାଠ ଆରମ୍ଭ କରିବା। ଆଉ ସେ ବିଷୟଟି ହେଉଛି କ'ଣ ନା ବୃକ୍ଷ ମାହାତ୍ମ୍ୟ। ତାହେଲେ ଆମେ ଆଜି ସେ ବୃକ୍ଷ ମାହାତ୍ମ୍ୟ ବିଷୟରେ ପଢ଼ିବା। ତାହେଲେ ପିଲାମାନେ, ମୋତେ ଗୋଟେ କଥା କୁହ। ତୁମେ ଯେତେବେଳେ ଶୁଣିଥିବ, ସ୍କୁଲରେ ହେଉ କିମ୍ବା ଅନ୍ୟ କେଉଁ ସ୍ଥାନରେ, ଗୋଟେ ଯଦି କିଏ ଭଲ କାମ କରିକିରି ସୁନାମ ଅର୍ଜନ କରିଥାଏ, ତାହେଲେ ଆମେ ତାହାର ମାହାତ୍ମ୍ୟ ବିଷୟରେ ବୁଝିଥାଉ। ସେହିପରି ଆମେ ଆଜି ବୃକ୍ଷର କ'ଣ ଭଲ କାମ, ବୃକ୍ଷ ଆମ ପାଇଁ କିପରି ଉପକାରୀ, ଯେହେତୁ ବୃକ୍ଷକୁ ମାହାତ୍ମ୍ୟର କ'ଣ ରୂପ ଦିଆଯାଇଛି, ସେଇ ବିଷୟରେ ଆମେ ଆଜି ବୁଝିବା ଏବଂ ସେଇ ବୃକ୍ଷ ମହାତ୍ମା ବିଷୟରେ ଆମକୁ କିଏ ଜଣେଇଛନ୍ତି ସେଇଟା ବି ଦେଖିବା। କେମିତି ଜାଣିବା ନା କବି ପରିଚୟ ପଢ଼ିଲା ପରେ। ତାହେଲେ ଆମେ ପ୍ରଥମେ ଆଜି କ'ଣ କରିବା? କବି ପରିଚୟ ପଢ଼ିବା। କିଏ ଆମକୁ ବୃକ୍ଷ ମହାତ୍ମା ବିଷୟରେ କହିବେ? ତାହେଲେ ଦେଖ, ବର୍ତ୍ତମାନ ମୁଁ ଏବେ କବି ପରିଚୟ ପଢ଼ୁଛି। ଦେଖ, କବି ହେଉଛନ୍ତି ଆମର କିଏ ନା ଜଗନ୍ନାଥ ଦାସ। ତାହେଲେ ପିଲାମାନେ, ଭଲସେ ମନେ ରଖିବ, ଜଗନ୍ନାଥ ଦାସ ଆମର ବୃକ୍ଷ ମହାତ୍ମା ବିଷୟରେ ଆଲୋଚନା କରିଛନ୍ତି ଏବଂ କ'ଣ କରିଛନ୍ତି ଦେଖିବା। ଓଡ଼ିଆ ସାହିତ୍ୟରେ ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧରୁ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ହେଉଛନ୍ତି ଜଣେ ଅମର ସ୍ରଷ୍ଟା। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ତାହେଲେ ପିଲାମାନେ, ସିଏ କ'ଣ କହିଲା ନା ଗୋଟେ ଭଲ କଥା କହୁଛି। ଦେଖ, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଓଡ଼ିଆ ଜାତି ପାଇଁ ଗୋଟେ ଶ୍ରେଷ୍ଠ ଅବଦାନ। ତାହେଲେ ଜଗନ୍ନାଥ ଦାସଙ୍କ ରଚିତ ହୋଇଥିବା ଓଡ଼ିଆ ଭାଗବତ, ଯାହା ତୁମେ ବି ଜାଣିଛ, ସମସ୍ତେ ଜାଣିଛନ୍ତି, ଘରେ ଘରେ ଭାଗବତ ଲୋକମାନେ ପଢ଼ୁଛନ୍ତି। ଏବେ ମଧ୍ୟ ଗାଁ ଗାଁମାନଙ୍କ ମଧ୍ୟରେ ଭାଗବତ ଟୁଙ୍ଗି ହୋଇଗଲାଣି, ଯେଉଁଠି ତୁମମାନଙ୍କର ଜେଜେବାପା, ଜେଜେମା, ବହୁତ ବୟସ୍କ ଲୋକମାନେ ସନ୍ଧ୍ୟାବେଳେ ବସି ଭାଗବତ ଶୁଣିଥାନ୍ତି। ତାହେଲେ ସେଇ ଭାଗବତ ଓଡ଼ିଆ ଜାତି ପାଇଁ ଏକ ଶ୍ରେଷ୍ଠ ଅବଦାନ। ଭାଗବତ ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ତାହେଲେ ଆ ଭିତରେ ଯଦି ମୁଁ ତୁମକୁ ଗୋଟେ ସର୍ଟ କୋଶ୍ଚିନ୍ ପଚାରେ, ଗୋଟେ ଛୋଟ କୋଶ୍ଚିନ୍ଟିଏ ପଚାରିଥାଏ, ଭାଗବତ ଓଡ଼ିଆ ଜାତୀୟ ମହାକାବ୍ୟ ବା କୋଶ୍ଚିନ୍ ବି ଆ ଭିତରେ ହୋଇପାରିବ, ଆମର ଜାତୀୟ ମହାକାବ୍ୟ କ'ଣ ବୋଲି, ତୁମେ ଉତ୍ତର ଲେଖିବ କ'ଣ? ଭାଗବତ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ତାହେଲେ ଆମେ ଯେଉଁ ଶ୍ରୀମଦ୍ ଭାଗବତ ଗୀତରେ ବା ଭାଗବତରେ ବୃକ୍ଷ ମହାତ୍ମା ବିଷୟରେ ଆଲୋଚନା କରୁଛେ, ସେଥିରେ କବି କ'ଣ ମଧ୍ୟ ଆଉ ଆଲୋଚନା କରିଛନ୍ତି ନା ଓଡ଼ିଆ ସାମାଜିକ ଜୀବନକୁ ନେଇ, ଆମ ଓଡ଼ିଆ ସମାଜର ଜୀବନକୁ ନେଇ, ଆମର ଓଡ଼ିଆ ସମାଜର ଚାଲିଚଳନ ରୀତିନୀତିକୁ ନେଇ ମୌଳିକ ବିଷୟରେ ବିନ୍ୟାସ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ତାରେ ଲୋକମାନଙ୍କର ପ୍ରିୟତା ଦୃଷ୍ଟିରୁ ଯଦି ଆମେ କହିବା, ଲୋକମାନେ ସବୁଠୁ ଅଧିକ ଭଲ ପାଇବା କାହାକୁ ଦେଇଛନ୍ତି, କେଉଁ ପୁରାଣ ନା ଭାଗବତକୁ। ତାହେଲେ ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ପରିଚିତ। ଓଡ଼ିଆ ଭାଗବତ ବ୍ୟତୀତ ଜଗନ୍ନାଥ ଦାସ ଆହୁରି ମଧ୍ୟ କିଛି ପୁସ୍ତକ ଲେଖିଥିଲେ, ଯାହାର ନାମ ହେଉଛି କ'ଣ ନା ତୁଳା ଭିଣା, ଅର୍ଥ କୋଇଲି, ଦାରୁ ବ୍ରହ୍ମ ଗୀତା ଓ ମୃଗୁଣୀ ସ୍ତୁତି ଇତ୍ୟାଦି। ତାହେଲେ ପିଲାମାନେ, ତୁମେ ଗୋଟେ ଭଲ ଭାବରେ ମୋ କଥାକୁ ମନେ ରଖିବ ଯେ ଆମେ ଯେତେବେଳେ ପାଠର ହେଉଛି ପ୍ରଶ୍ନ ଉତ୍ତର କରୁଛେ, ସେତେବେଳେ ଆମର ଯେଉଁ ଓଡ଼ିଆ ବିଷୟର ଦୀର୍ଘ ଉତ୍ତରମୂଳିକା ପ୍ରଶ୍ନ ହେଉ କିମ୍ବା ହେଉଛି କ୍ଷୁଦ୍ର ଉତ୍ତରମୂଳିକା ପ୍ରଶ୍ନ ହେଉ, ସେଥିମଧ୍ୟରୁ ଆମର ହେଉଛି କବି ପରିଚୟରୁ ବହୁତ କିଛି ଆମେ କୋଶ୍ଚିନ୍ର ଉତ୍ତର ଦେଇଥାଉ। ତେଣୁ ଭଲ ଭାବେ କୋଶ୍ଚିନ୍ଟିକୁ ରିଭିଜନ୍ ପାଇଁ କରିବା ପାଇଁ ହେଲେ ଆମକୁ କବି ପରିଚୟ ପାଖରୁ ବିଷୟ ଶେଷ ପର୍ଯ୍ୟନ୍ତ ଭଲ ଭାବେ ମନେ ରଖିବା ପାଇଁ ପଡ଼ିବ। ଆଉ ଗୋଟେ ଭଲ ଉପାୟ ହେଉଛି, କବି ପରିଚୟ ଯେଉଁ ପଢ଼ିବ ତାକୁ ତମେ କପିରେ ସର୍ଟ କରିକିରି କୋଶ୍ଚିନ୍ ତିଆରି କରିଦେବ। ପ୍ରସ୍ତୁତ ପାଠ୍ୟାଂଶଟି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଗୋପଲୀଳା। ଗୋପଲୀଳା କ'ଣ ପିଲାମାନେ ଜାଣିଥିବ। ଗୋପରେ କିଏ ଥିଲେ? କୃଷ୍ଣ ଥିଲେ। ତାହେଲେ ଗୋପଲୀଳା, ଗୋପରେ ସେ ଯେଉଁ ଲୀଳା ଚାଲିଥିଲା, ଯାହା ଚାଲିଥିଲା, ସେଇ ବିଷୟରେ ବା ସେଇ ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟରୁ ଆସିଛି। ତାହେଲେ ସେ କହୁଛି, ଯେଉଁ ବୃକ୍ଷ ମହାତ୍ମା କବିତାଟି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର କେତେ ସ୍କନ୍ଧରୁ ନା ଦଶମ ସ୍କନ୍ଧରୁ ଆସିଅଛି ଏବଂ ସେଥିରେ ଗୋପଲୀଳା ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ଅଂଶରେ କବି ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମହାତ୍ମା ବିଷୟରେ ବର୍ଣ୍ଣନା କରିଛନ୍ତି। ତାହେଲେ ଦେଖ ପିଲାମାନେ, ତୁମେ ବି ଭଲ ଭାବରେ ଛୋଟ ଛୋଟ ପିଲା ହେଲେ ବି ତୁମେ ବି ଜାଣିଥିବ ଗଛର କେତେ ମହାତ୍ମ୍ୟ କ'ଣ ନା ତମେ ତୁମ ଦେହ ଖରାପ ଥିବା ସମୟରେ ଦେଖିବ, ତମେ ଜ୍ୱର ଫର କିମ୍ବା କୌଣସି ଅସୁସ୍ଥ ହେଲେ ଗଛର କ'ଣ ପତ୍ର ଖାଇକିରି ଜ୍ୱର ଭଲ ହୋଇଥାଏ। ଆଉ ମଧ୍ୟ ତୁମର ସ୍ମରଣ ଶକ୍ତି ବଢ଼ାଇବା ପାଇଁ ତୁମେ ମଧ୍ୟ କିଛି ଗଛର ପତ୍ର ଖାଇକିରି ସ୍ମରଣ ଶକ୍ତି ବଢ଼ିଥାଏ। ଆହୁରି ଲୋକଙ୍କର ଅନ୍ୟାନ୍ୟ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ ପାଇଁ ବିଭିନ୍ନ ପ୍ରକାରର ପତ୍ର ଖାଇଥାନ୍ତି। ତାହେଲେ ଆଉ କ'ଣ ହୋଇଥାଏ ନା ଗଛ ତୁମକୁ ଜାଳ ଦେଇଥାଏ। ଜାଳ ଦିଏ କି ନାହିଁ ରୋଷେଇ କରିବା ପାଇଁ? ଆଉ କ'ଣ ଦିଏ ନା ଗଛ ତୁମକୁ ଫଳ ଦେଇଥାଏ ଖାଇବା ପାଇଁ। ଯଦି ତୁମର ଆଜି କିଛି ଖାଇବା ପାଇଁ ନାହିଁ, ତୁମ ବାରିରେ ଯଦି ପିଜୁଳି ଗଛ ଅଛି, ତୁମେ ଖାଇ ବଞ୍ଚିଯିବନି କି? ହେଲା, ତାହେଲେ ଫଳମୂଳ ଖାଇବା ପାଇଁ ଦେଇଥାଏ, ଜାଳ ବି ଦେଇଥାଏ। ଆଉ କ'ଣ କରେ ନା ତମେ ତୁମ ଘର ତିଆରି ପାଇଁ ତୁମକୁ ବିଡ଼ା, କାଠି ଏସବୁ ଜିନିଷ ବି ଦେଇଥାଏ। ତାହେଲେ ଆମର କେତେ ଆବଶ୍ୟକ ଗଛର ଅଛି। ହେଲା, ତାହେଲେ ତୁମେ ଆଜି ଗୋଟେ ଭଲ କଥା ଶୁଣିଲ। ଗଛ ଆଗରୁ ବି ତୁମେ ଜାଣିଥିବ, ତୁମର ଏନଭାଇରନମେଣ୍ଟାଲ ଷ୍ଟଡ଼ିରେ ଥିବ, ବୃକ୍ଷ ଗୁଡ଼ାକ ଗଛର କେତେ ଯତ୍ନ ନେବ, ଗଛକୁ ତୁମେ ହେଉଛି ଲଗେଇବ, ଗଛ କେବେ ଉପାଡ଼ିବ ନାହିଁ, ଏସବୁ ବିଷୟରେ ବି ଜାଣିଥିବ। ତାହେଲେ ସେଇ ଗଛ ଆମ ପାଇଁ କେତେ ଉପକାରୀ ଆ ଭିତରେ ମଧ୍ୟ ଆମେ ଜାଣିବା। ତାହେଲେ ପିଲାମାନେ, ମୁଁ ଆଜି ତୁମକୁ ଖାଲି କବି ପରିଚୟ ପର୍ଯ୍ୟନ୍ତ ପଢ଼ଉଛି। ତୁମେ କାଲି ଗତ ଆସନ୍ତାକାଲି କ'ଣ କରିଥିବ ନା କପିରେ ଏଇଥିରୁ କୋଶ୍ଚିନ୍ ବାହାର କରିଥିବ। ଆମେ ନେକ୍ସଟ କ୍ଲାସ୍ରେ ଆମେ ପଦ୍ୟକୁ ଯିବା। ତାହେଲେ ମୋ ଭିଡ଼ିଓ କେମିତି ଲାଗିଲା ମୋତେ ଜଣାଇବ। ଧନ୍ୟବାଦ।